नमस्कार कुसुम टीभीर खबर आजिर कार्यक्रम को आपनंकु स्वागत आजिर मुख्य खबर पेन गोचालन दुई टिपिक को जब्त कला पुलिस 40 रु ऊर्ध गुरु उद्धार कॉइन गिली बालक गुरुतर नुआपडा डाक्टरखाना रे भर्ती मुख्यमंत्री द्वारा ऐतिहासिक चौगड़ा महोत्सव उद्घाटित भद्रकाली मंदिर उन्नतीकरण शुभ दे सांसद और विधायक बरगा डकायतर पर्दाफाश कला खरियार पुलिस संपूर्ण खबर को जिबा आगरु आम चैनल को सब्सक्राइब करी बेल आइकन को क्लिक करंतु आसंतु जिबा संपूर्ण खबर को दिस प्रोग्राम इज स्पॉन्सर्ड बाय साइकोसम चैरिटेबल ट्रस्ट देवी फाउंडेशन एंड बापी न्यू सुपर गैस मंगलवार भोर समय रे 16 नंबर जातीय राजपथ रे चंडी खोलाडू भद्रक दे बेआइन भाबे गोरु बुझै पिकअप फैन आसुला एही खबर भद्रकर किछि स्वेच्छासेवी पाई गेलपुर छक निकट रे पिकअप गाड़ी को अटकाइथिले दुईटी गाड़ी अटकीथिबा बेले अन्य दुईटी पिकअप घटनास्थल रु खसी पळाइथिला स्थानीय लोके पुलिस को गाड़ी और गोरु को हस्तांतर करथिले भद्रक ग्रामांचल पुलिस गोरु गुडी को उद्धार करबा सह गाड़ी को जब्त करी थाना को नहीं अधिक तदंत चलाइछि भद्रक रे बेआईनी गोरु गाड़ी चालान को नहीं अनेक समय रे अप्रीतिकर परिस्थिति उपजुछि किंतु गो चालान बंद हेबार ना धरुनी गाड़ी किपरी और केउठी के जाउछि पुलिस तार किछि भी टेर पाउनी बर स्थानीय लोके गोरु गाड़ी को जबत करी पुलिस को हस्तांतर करुछंती पुलिस ए घटना जानिशुनी चुप रहुछि ना ए संपर्क रे किछि भी सुराग पाई पारुनी ताहा उपरे स्थानीय लोकक मध्यरे संदेह उपजुछि भद्रक रु हेमंत सिंह रिपोर्ट कुसुम टीवी नुआपड़ा जिला खरियार ब्लॉक बंकापुर ग्राम रो जने 3 वर्षर बालक टंकाकिया कॉइन खाई गुरुतर होइछंती परिवार लोके तांकू प्रथमे खरियार डाक्टरखाना नै चिकित्सा कराइथिले परे गुरुतर हेबारु जिल्ला मुख्य चिकित्सा अधिकारी को परामर्श निया जाइथिला तांको परामर्श क्रमे नुआपड़ा मुख्य चिकित्सालय रे एबे गुरुतर ना बालक चिकित्सित होइछंती ଘଣ୍ଟା ପରେ ଚେକ୍ କରିଦେଲେ तो तीन दिन यहाँ जे नहीं कोई परवाह नहीं छन तपरे यार करनो बात घंटा दिखे तो मतलब ना कहना करो यहाँ गरीब लोग किसी ने आया जे साझे करो सरकार करता है साझे करो ताकि नहीं ना बाहर जीवन से सब करो तो यहाँ यहाँ जाओ बोलना ଆଜ୍ଞା ଆମେ ସେ ପଇସା କେନ୍ତା ବାହାରବା ବୋଲିଛୁ ଆମେ ବିଲକୁଲ ଗରିବ ଲୋକ ହଁ ଡାକ୍ତର ଲୋକ ଦେଖା ନୁ ଡାକ୍ତର କେତେ ଘଣ୍ଟା ପାଞ୍ଚ ଘଣ୍ଟା ପରେ ଦେଖମୁ ଆର୍ ଚେକ୍ କରବ ବୋଲି କରି ଆମେ ତ ଲେବର ଖୁଲି ଆଗେ ଯେନ୍ ଦିନ କମାଲି ସେଦିନ କରବା ଟିକେ ପେଡ଼ା ଅଛି ଆଜ୍ଞା ଦେଖି ଏଇଟା କ'ଣ କଟୁ ପାରିଲୁନି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ପାଣ୍ଡିଆ ଗ୍ରାମ ଠାରେ ଥିବା ଚୌଗଡ଼ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି ଐତିହ୍ୟ ସଂସ୍କୃତିକୁ ଲୋକରଚନକୁ ଆଣିବା ପାଇଁ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା ଜାରି ରହିଛି ବୋଲି ଅତିଥିମାନେ କହିଥିଲେ ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପ୍ରକଳ୍ପ ନିର୍ଦ୍ଦେଶକ ସିନେଧ ଦତ୍ତାତ୍ରୟ ଭାଉ ସାହେବଙ୍କ ସମେତ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଉତ୍ସବକୁ ଭିଡ଼ିଓ କନଫରେନ୍ସ ଯୋଗେ ଉଦ୍ଘାଟନ କରିଥିଲେ କରୋନା କଟକଣା ଯୋଗୁଁ ଦୀର୍ଘ ମାସ ଧରି ଜିଲ୍ଲାରେ ବଡ଼ ଧରଣର ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିବାରୁ ଏଥିରେ ଦର୍ଶକଙ୍କର ବେଶ୍ ଭିଡ଼ ଜମିଥିଲା ବ୍ରହ୍ମପୁରର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍
ଓ ଅଭିଜିତ ମଜୁମଦାରଙ୍କ ସଙ୍ଗୀତ ନୃତ୍ୟ ଭିତ୍ତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦର୍ଶକମାନେ ବେଶ୍ ମଜା ଉଠାଉଥିଲେ। ଗଞ୍ଜାମରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲାର ଐତିହ୍ୟ ଓ ପରମ୍ପରାର ପ୍ରତୀକ ମା ଭଦ୍ରକାଳୀ ମନ୍ଦିର। ଏହି ଐତିହ୍ୟ ପୀଠକୁ ଅଧିକ ଆକର୍ଷଣୀୟ କରିବା ପାଇଁ ରାଜ୍ୟ ସରକାର ଦୃଷ୍ଟି ଦେଇଛନ୍ତି। ଏହି କ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରକାଳୀ ମନ୍ଦିର ଚତୁଃପାର୍ଶ୍ୱ ଭିତ୍ତିଭୂମିର ବିକାଶ ପାଇଁ 1 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଆଜି ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ ଏହି କାର୍ଯ୍ୟର ଫଳକକୁ ଅନାବରଣ କରିଛନ୍ତି। ପରେ ଆୟୋଜିତ ସଭାରେ ସାଂସଦ ବିଧାୟକଙ୍କ ସମେତ ଜିଲ୍ଲାପାଳ ଜ୍ଞାନ ଦାସ, ଉପଜିଲ୍ଲାପାଳ ପୀତାମ୍ବର ସାମଲ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଭଦ୍ରକ ବ୍ଲକ ଅଧ୍ୟକ୍ଷ ରଘୁନାଥ ଧଳ ଓ ମଳୟ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କୁ ଶୋଭାଯାତ୍ରାରେ ପାଛୋଟି ଅଣାଯାଇଥିଲା। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, କୁସୁମ ଟିଭି। ଗତ ଫେବୃଆରୀ ମାସ 2 ତାରିଖରେ ଖରିଆର ଥାନା ବରଗାଁର ସତ୍ୟପ୍ରିୟ ମୁଣ୍ଡଙ୍କ ଘରୁ ସଶସ୍ତ୍ର ଡକାୟତ ହୋଇଥିଲା। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ଖରିଆର ଥାନାଧିକାରୀ ଏବଂ SDPOଙ୍କ ନେତୃତ୍ୱରେ 2ଟି ପୃଥକ ଟିମ୍ ଗଠନ କରି ତଦନ୍ତ ଜାରି ରଖିଥିଲା। ଉକ୍ତ ଡକାୟତ ଘଟଣାରେ ଶେଷରେ ଖରିଆର ପୋଲିସକୁ ମିଳିଛି ସଫଳତା। ଇତିମଧ୍ୟରେ ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନୂଆପଡ଼ା SP ରାହୁଲ ଜେନା ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ଖରିଆର ଓ ଅନ୍ୟ 4 ଜଣ ବଲାଙ୍ଗୀର ଜିଲ୍ଲାର ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ନାଁରେ ପୂର୍ବରୁ ବିଭିନ୍ନ ମାମଲା ମଧ୍ୟ ରହିଥିବା ଜାଣିବାକୁ ମିଳିଛି। ଖରିଆର ପୋଲିସ ଅଭିଯୁକ୍ତମାନଙ୍କ ଠାରୁ ନଗଦ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, 12.5 ଗ୍ରାମ ସୁନା, 3 ଗୋଟି ଚୋରି ମୋବାଇଲ, ଗୋଟିଏ CCTV ମନିଟର ସହ ବିଭିନ୍ନ ପ୍ରକାର ମାରଣାସ୍ତ୍ରକୁ ଜବତ କରିଛି। ଅନ୍ୟପକ୍ଷରେ ଚୋରିରେ ବ୍ୟବହୃତ ଗୋଟିଏ ସୁଜୁକି କାର୍, 2 ଗୋଟି ମୋଟରସାଇକେଲ, 8 ଗୋଟି ମୋବାଇଲ ଫୋନକୁ ମଧ୍ୟ ଜବତ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଜାରି ରଖିଥିବା ନୂଆପଡ଼ା SP ରାହୁଲ ଜେନା ସୂଚନା ଦେଇଛନ୍ତି। ରାତିରେ ଆମର ବରଗାଁ ଖରିଆର ଥାନା ଅଣ୍ଡରରେ ବରଗାଁ ଗାଁରେ ଗୋଟେ ଡକାୟତି ହୋଇଥିଲା। ସେଇ ଡକାୟତିରେ ଖରିଆର ପୋଲିସ ଷ୍ଟେସନ କେସ୍ ନମ୍ବର 51 ଅଣ୍ଡର ସେକ୍ସନ 453-95-506 ICC ରେଜିଷ୍ଟ୍ରେସନ ହୋଇଥିଲା। ସେହି କେସ୍ରେ କମ୍ପ୍ଲେନେଣ୍ଟ ଅଭିଯୋଗ କରିଥିଲେ ଯେ 5 ଜଣ ତାଙ୍କର ଘରେ ପଶିକି ସୁନା ଗହଣା ଏବଂ କିଛି କ୍ୟାସ୍ ଟଙ୍କା ଲୁଟ୍ କରିକି ନେଇଥିଲେ। ସେହି କେସ୍ରେ ଆମର 2ଟା ଟିମ୍ ସାଙ୍ଗେ ସାଙ୍ଗେ ଗଠନ ହୋଇଥିଲା। SE ଖରିଆର ଏବଂ SDPO ଖରିଆରଙ୍କ ନେତୃତ୍ୱରେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଆଉ ସାଇବର ସେଲ୍ର ସାହାଯ୍ୟରେ ସେମାନେ ଏ କେସ୍ଟାକୁ କ୍ରାକ୍ କରିଛନ୍ତି ଏବଂ 5 ଜଣ ଆକ୍ୟୁଜ୍ଟାକୁ ଆଜି ଆରେଷ୍ଟ ହୋଇଛନ୍ତି। ସେଇଥିରେ ଆମର 1,02,500 ଟଙ୍କା ରିକଭରି ହୋଇଛି। ଆରାଉଣ୍ଡ 30 ଗ୍ରାମରୁ ଉର୍ଦ୍ଧ୍ୱ ଅର୍ଣ୍ଣାମେଣ୍ଟସ ରିକଭରି ହୋଇଛି। ଗୋଟିଏ କାର୍ ଏବଂ 2ଟା ବାଇକ୍ ଯେଉଁକି କ୍ରାଇମ୍ରେ ୟୁଜ୍ ହୋଇଥିଲା ସେଟା ସିଜ୍ ହୋଇଛି। 8ଟା ମୋବାଇଲ ଫୋନ୍ ଯେଉଁଟା ଚୋରି ହୋଇଥିଲା ସେଇଟା ବି ଆମର ରିକଭରି କରିଛନ୍ତି ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ଯେମିତିକି ନାଇଫ୍, ଆଇରନ୍ ରଡ୍ ସେଇଟା ସବୁ ସିଜ୍ ହୋଇଛି। ଫର୍ଦର ଇନ୍ଭେଷ୍ଟିଗେସନ୍ ଆମର ଚାଲିଛି ଏବଂ ବହୁତ ଶୀଘ୍ର ଆମର ଯଦି ଆଉ କୌଣସି ଲୋକ ଏଥିରେ ସମ୍ପୃକ୍ତ ମିଳିବ ତ ଆମର ବହୁତ ଶୀଘ୍ର ତାଙ୍କୁ ବି ରେଡ୍ କରିକି ଆରେଷ୍ଟ କରାଯିବ। ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।